କେନ୍ଦୁଝରରୁ ନନ୍ଦନକାନନକୁ ସ୍ଥାନାନ୍ତର ହେଲା 6 ମାସର ହାତୀଛୁଆ। 12 ଦିନ ପୂର୍ବରୁ ଭୂୟାଁ ଜୁଆଙ୍ଗ ବିଡ୍ ରେଞ୍ଜ ଶୁଆକାଟି ସେକ୍ସନ ସୁକଟଳା ଗାଁ ନିକଟରୁ ଉଦ୍ଧାର ହାତୀଛୁଆକୁ ଏକ ସ୍ୱତନ୍ତ୍ର କ୍ଲବ କ୍ରୁଇସର ଯାନରେ ନନ୍ଦନକାନନର ଚନ୍ଦକା ହସ୍ତୀ ଉଦ୍ଧାର କେନ୍ଦ୍ରକୁ ପଠାଯାଇଛି। 12 ଦିନ ତଳେ ଏହି ହାତୀ ଛୁଆକୁ ସୁକଟଳା ଗାଁ ନିକଟ ଏକ ପାହାଡ଼ରୁ ଉଦ୍ଧାର କରିଥିଲା ବନ ବିଭାଗ। ଏହାପରେ ବାରମ୍ବାର ହାତୀପଲ ସହିତ ଛୁଆକୁ ମିଶାଇବାକୁ ଉଦ୍ୟମ ମଧ୍ୟ କରାଯାଉଥିଲା। ହେଲେ ହାତୀପଲ ଛୁଆକୁ ନ ନେବାରୁ କେନ୍ଦୁଝର ନିକଟ ପଦ୍ମପୁର ନର୍ସରୀଠାରେ ଛୁଆକୁ ରଖାଯାଇଥିଲା। ସେଠାରେ ହାତୀ ଛୁଆକୁ ସଠିକ୍ ସମୟରେ ଖାଦ୍ୟପେୟ ଆଦି ଦିଆଯାଉଥିଲା। ଇତିମଧ୍ୟରେ ହାତୀ ଛୁଆର କୌଣସି ରୋଗ ନଥିବା ଜଣାପଡ଼ିଥିଲା। ବିଶେଷ କରି ତା ଶରୀରରେ ଇଇ ହାର୍ପିସ୍ ଭାଇରସ୍ ନଥିବା ସ୍ପଷ୍ଟ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଭୂୟାଁ ଜୁଆଙ୍ଗ ବିଡ୍ ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସହ ହାତୀ ଛୁଆକୁ ସ୍ୱତନ୍ତ୍ର କ୍ଲବ କ୍ରୁଇଜର ଯାନରେ ଚନ୍ଦକା ହାତୀ ଉଦ୍ଧାର କେନ୍ଦ୍ରକୁ ପଠାଯାଇଛି, ଯେଉଁଠି ଅନ୍ୟ ହାତୀମାନଙ୍କ ସହିତ ହାତୀ ଛୁଆର ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ ବୋଲି କହିଛନ୍ତି ଡିଏଫ୍ଓ। ମେଲ୍ ହାତୀ ଛୁଆ 6 ମାସର, ଯୋଉଟା 12 ଦିନ ତଳେ ସୁଗଦାଳ ଭିଲେଜ ଶୁଆକାଟି ରେସ୍କ୍ୟୁ ହେଇଥିଲା, ତାକୁ ଆମେ ଆଜି ଚନ୍ଦକାରେ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟରରେ ପଠେଇଛେ। ଯେହେତୁ ଚନ୍ଦକାରେ ଛୋଟ ବଡ଼ ମିଶିକି ହାତୀ ରେସ୍କ୍ୟୁ ହେଇକି ଆସୁଛନ୍ତି, ତ ଛୁଆ ଯେ ଛୋଟ ଛୁଆ ଅଛି, ତାର ମାନସିକ ସାମାଜିକ ସ୍ୱାସ୍ଥ୍ୟ ଦଳ ଭିତରେ ଭଲ ରହିବ ବୋଲି ତାକୁ ଆଜି ଆମେ ପିସିସି ୱାଇଲ୍ଡ ଲାଇଫ୍ ଆଉ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନଙ୍କର ନିର୍ଦ୍ଦେଶାନୁକ୍ରମେ ଆଜି ଆମେ ତାକୁ ସେଠି ପଠେଇଛେ। ସେ ହାତୀ ଛୁଆଟା ରେସ୍କ୍ୟୁ କଲା ପରେ ତାକୁ କିଛି ରୋଗ ତ ନାହିଁ, କମ୍ୟୁନିକେବଲ୍ ଡିସିଜ୍ ତ ହେଇନି। ସବୁ ଟେଷ୍ଟ ଆମେ କରିସାରିଛୁ। ବିଶେଷ କରି ଇଏଚଭି, ହର୍ପିସ୍ ଭାଇରସ୍ ତାକୁ ଆମେ କହୁ, ତ ସେଇଟା ସେ ନେଗେଟିଭ୍ ଆସିଛି। ତ ଆଜି ଗତ 12 ଦିନ ଧରି ଆମେ ଯୋଉ ତାକୁ ଟ୍ରିଟମେଣ୍ଟ କରିଥିଲୁ, ରେଜିଂ କରିଥିଲୁ, ସେ ଭଲ କରି ରେସ୍ପଣ୍ଡ କରିଥିଲା, ପ୍ଲେ କରିଥିଲା। କିନ୍ତୁ ତାର ଭବିଷ୍ୟତ ପାଇଁ, ଯେହେତୁ ଏକୁଟିଆ ହାତୀ ଛୋଟ ଛୁଆ ରେଜ୍ କରିବା ଆଉ ତାକୁ ଫ୍ୟାମିଲି ଭିତରେ ରେଜ୍ କରିବା ବହୁତ ଫରକ ରହୁଛି, ସେଇଥିପାଇଁ ଆଜି ଆମେ ତାକୁ ଚନ୍ଦକାରେ ପଠେଇଛେ। ସେଥିରେ ଆମର ଯୋଉ ସ୍ପେଶାଲ ଏଲିଫାଣ୍ଟ ଟ୍ରାନ୍ସପୋର୍ଟେସନ ଭେହିକଲ ଅଛି, କ୍ଲବ କ୍ରୁଜର, ସେଥିରେ ତାକୁ ଆମେ ପଠେଇଛେ। ତାକୁ ଏସ୍କୋର୍ଟ ଭେହିକଲ ମଧ୍ୟ ଅଛି। ତ ଆମର ଟିମ୍ ଅଫ୍ ଡକ୍ଟର୍ସ ବି ତା ସାଙ୍ଗରେ ଯାଇଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।